ଜଣେ ସାଧୁ ନଦୀରେ ସ୍ନାନ କରୁଥିଲେ। ଗୋଟିଏ ବିଷାକ୍ତ ବିଛା ନଦୀ ଜଳରେ ଭାସି ଯାଉଥିଲା। ଏହି ଦୃଶ୍ୟ ଦେଖି ସାଧୁଙ୍କ ମନରେ ଦୟାଭାବ ଉତ୍ପନ୍ନ ହେଲା। ସେ ପାଣିରୁ ତାକୁ ଉଦ୍ଧାର କଲେ। ହାତରେ ଧରିଥିବା ଅବସ୍ଥାରେ ସେଇ ବିଛାଟି ତାଙ୍କୁ ଡଙ୍କ ମାରିଲା। ଏହା ହେବା କ୍ଷଣି ସେ ତାକୁ ଛାଡ଼ିଦେଲେ, କାହିଁକି ନା ତାଙ୍କୁ କଷ୍ଟ ହେଲା। ସାଧୁ ପୁଣି ତାଙ୍କୁ ପାଣିରୁ କାଢ଼ିଲେ। ସେ ପୁନର୍ବାର ତାଙ୍କୁ ଚୋଟ ମାରିଲା। ବର୍ତ୍ତମାନ ସାଧୁ ବିଛାକୁ ଛାଡ଼ିଦେଲେ। ବିଛାଟି ପୁଣି ପାଣିରେ ବୁଡ଼ିବାକୁ ଲାଗିଲା। ସାଧୁ ଏହା ଦେଖି ସାଧୁଙ୍କ ମନରେ ପୁଣି ଦୟା ଉତ୍ପନ୍ନ ହେଲା। ସେ ପୁଣି ବିଛାକୁ ପାଣିରୁ କାଢ଼ିଲେ। ପୁନର୍ବାର ବିଛା ତାଙ୍କୁ ଚୋଟ ମାରିଲା। ଏହି କ୍ରମ ବାରମ୍ବାର ଚାଲିଲା। ଏହିପରି ଦୁଃଖଦ ପରିସ୍ଥିତିକୁ ଦେଖି ସ୍ନାନ କରିବାକୁ ଯାଇଥିବା ଅନ୍ୟ ଜଣେ ବ୍ୟକ୍ତି କହିଲେ, ଆପଣ ତାକୁ ଛାଡ଼ି ଦେଉନାହାନ୍ତି କାହିଁକି? ସାଧୁ ଜଣକ ଉତ୍ତର ଦେଲେ, ଯେତେବେଳେ ଏଇ ବିଛାଟି ତାର ଡଙ୍କ ମାରିବାର ପ୍ରକୃତି ଛାଡ଼ିପାରୁନି, ମୁଁ ମୋର ପରୋପକାର କରିବାର ପ୍ରକୃତିକୁ କେମିତି ଛାଡ଼ିଦେବି?